ଭାଇ ଆମେ କାଲିକି 5 ଜଣ ଯିବୁ ହେଲା, କେତେବେଳେ ଆସିବେ? ଆପଣ ଟାଇମ କୁହନ୍ତୁ, ପହଞ୍ଚିବୁ ଆପଣ ଯେ ରେଟ୍ ଫିକ୍ସ କରିବେ ଆମେ ସେଇ ସେଇ ରେଟ୍ରେ ଫାଇନାଲ। କେତେ ନା କ'ଣ ଦେବା ପାଇଁ ପଡ଼ିବ କୁହନ୍ତୁ, ମୁଁ କହିଲି ଆପଣ ଯେ ରେଟ୍ କହିବେ ଆମେ ସେଇ ରେଟ୍ ଦେବୁ, କିନ୍ତୁ 5 ଜଣ ଟିକେ ଆପଣ ଆଡଜଷ୍ଟ କରିବେ, ବୁଝିଲେ ନା ଭାଇ? ହଁ, 5 ଜଣ ତ ଜଣେ ପରେ ଜଣେ ଅସୁବିଧା ଅଛି। ହଁ, ଏଠି ଭାଇ ପୋଲିସ ଫୋଲିସ କିଛି ଆସିଛନ୍ତି ତ? ଆମ ବାହାରେ ସାଙ୍ଗ ଆସୁଛନ୍ତି ନା? ନା ନା, ସେଗୁଡା କିଛି ନାହିଁ। ତୁମେ କେତେବେଳକୁ? ଆପଣ ଟାଇମ କହୁନାହାନ୍ତି। 10:11 ସୁଦ୍ଧା ପହଞ୍ଚିବ। ହଉ, ଯଦି ମୁଁ ଯଦି 12:00 ବେଳକୁ ପଳେଇବ, ଠିକ ଅଛି। ମୁଁ ଯଦି ନ ଯାଇ ଯଦି ମୋ ସାଙ୍ଗ ମାନଙ୍କୁ ଯଦି ପଠେଇବି ଯଦି, ବୁଝିଲେ ନା? 4 ଜଣ ନମ୍ବର ଦେଇଦେବ, ଠିକଣା ଦେଇଦେବ। ତାଙ୍କ ହୋଟେଲ ନାଁଟା କିସ କହିବି ଭାଇ? ଲକ୍ଷ୍ମୀ ହୋଟେଲ ଡଗରାରୁ ତ? ହଁ, ଭଲ ଜିନିଷ ଆସିବ କାଲି ଗୋଟେ, ସେ ସକାଳୁ ସକାଳୁ ଆସିବ, 12:00 ବେଳକୁ ପଳେଇବ। ଲେଡିସ ତ? ହଁ, ଠିକ ଅଛି। ହ୍ୱାଟ୍ସଆପ୍ ଅଛି ତୁମର? ହ୍ୱାଟ୍ସଆପ୍ ଅଛି? ହଁ, ହ୍ୱାଟ୍ସଆପ୍ ଅଛି। ଏଇଟାର ହାଇ ନେଖିକି ପଠାଉ, ଦଉଛି ଫଟୋ ଭଲ କି ଖରାପ। ଓକେ ଭାଇ। ଶୁଣିଲେ ତ, ପର୍ଯ୍ୟଟନ ସ୍ଥଳୀରେ ପସରା ମେଲାଇଛି ଦେହ ବ୍ୟବସାୟ, ସଜେଇ ହେଇ ବସିଛି ରାଣୀ ମହୁମାଛି, ଦେହ ଧନ୍ଦାର ଖେଳ ଭିତରେ ଉଡୁଛି ହଜାର ହଜାର ଟଙ୍କା। ବଙ୍ଗୀୟ ଯୁବତୀଙ୍କୁ ନେଇ ପକେଟ ଗରମ କରୁଛନ୍ତି ଦଲାଲ ଓ ହୋଟେଲ ମାଲିକ। ଫୋନ ମାଧ୍ୟମରେ ହେଉଛି ଡିଲ, ହ୍ୱାଟ୍ସଆପ୍ ମାଧ୍ୟମରେ ବୁଲୁଛି ରୂପଜୀବୀଙ୍କ ଫଟୋ। ରାତି ନୁହେଁ, ଦିନରେ ଚାଲୁଛି ଧନ୍ଦା। ଦେଖନ୍ତୁ ଏହି ଦୃଶ୍ୟ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପର୍ଯ୍ୟଟନସ୍ଥଳୀ ଡଗରା ବେଳାଭୂମିର ହୋଟେଲରେ କିପରି ଚାଲିଛି ଦେହ ବ୍ୟବସାୟ। ନା ଅଛି ପୋଲିସର ଭୟ, ନା ସଙ୍କୋଚ, ଖୁଲମଖୁଲା ଚାଲିଛି ବଙ୍ଗୀୟ ଯୁବତୀଙ୍କ କାରବାର। ଡଗରାରେ ଯେତେ ସବୁ ବେଆଇନ ଗେଷ୍ଟ ହାଉସ୍ ଗଢ଼ି ଉଠିଛି, ସବୁଗୁଡ଼ିକରେ ବର୍ତ୍ତମାନ ଦେହ ବ୍ୟବସାୟ ଖୁଲମଖୁଲା ଚାଲିଛି। ସ୍ଥାନୀୟ ପୁଲିସ ପ୍ରଶାସନ ସବୁ କଥା ଜାଣି ମଧ୍ୟ ନିରବ ଦ୍ରଷ୍ଟା ସାଜିଛି। ଡଗରାର କେବଳ ଲକ୍ଷ୍ମୀ ହୋଟେଲ ନୁହେଁ, ବାଲିଆପାଳର ବିଭିନ୍ନ ହୋଟେଲରେ ଚାଲିଛି ଦେହ ବ୍ୟବସାୟ। ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ହୋଟେଲ ଚଳାଇବା ପାଇଁ କାଗଜପତ୍ର ନଥିବା ବେଳେ ପୁଲିସ ବି ଚୁପ୍ ବସିଛି। ଦଲାଲମାନେ ପଶ୍ଚିମବଙ୍ଗରୁ ରୂପଜୀବୀଙ୍କୁ ଆଣି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଶିଳ୍ପ ନାଁରେ ଏଠି ଅନୈତିକ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଥିବେ ବାଲିଆପାଳରେ କିଭଳି ଭାବରେ ଲୁଟ୍ ଲଟେରା ଚାଲିଛି, ନିଶାସକ୍ତ ହୋଇ ଲୋକମାନେ ଯେଉଁ ପ୍ରକାର ଲୁଟ୍ କରୁଛନ୍ତି। ଲୁଟ୍ର ପ୍ରଧାନ କାରଣ ହେଉଛି ଏଇ ଦେହ ବ୍ୟବସାୟୀ କାମ, ଗାଡ଼ି ଚୋରି କରୁଛନ୍ତି, ସାଇକେଲ ଚୋରି କରୁଛନ୍ତି, ଏସବୁ ଚୋରି କରି ସେ ତାଙ୍କର ଦେହର ସୁଖ ମେଣ୍ଟଉଛନ୍ତି। ପର୍ଯ୍ୟଟନସ୍ଥଳରେ ଏପରି ହୀନ କାର୍ଯ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।